ଡିଅର ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ପରିମେୟ ସଂଖ୍ୟା, ତାର ଗୋଟିଏ ପାର୍ଟ ଯେଉଁଥିରେ କି ଆମେ ପଢ଼ିବା ବର୍ତ୍ତମାନ ସଂଖ୍ୟା ଖେଳ। ସଂଖ୍ୟା ଖେଳ ପୂର୍ବରୁ ଆମେ ଟିକିଏ ଦଶମିକ ସଂଖ୍ୟା ପଦ୍ଧତି ବିଷୟରେ ଜାଣିବା। ଆମ ସଂଖ୍ୟା ଗଣିତରେ 10ଟି ଅଙ୍କର ବ୍ୟବହାର ହେଉଥିବାରୁ ଏହାକୁ ମଧ୍ୟ ଦଶମିକ ସଂଖ୍ୟା ପଦ୍ଧତି ମଧ୍ୟ କୁହାଯାଏ। ବର୍ତ୍ତମାନ କଥା ଆସିଲା ସଂଖ୍ୟାର ବ୍ୟାପକ ରୂପ କ'ଣ। ସଂଖ୍ୟାର ବ୍ୟାପକ ରୂପ ଆମେ ପୂର୍ବରୁ ଯେଉଁ ପଢ଼ିଛେ ବିସ୍ତାରିତ ରୂପ, ଏଇଟା ହେଉଛି ସେହି ସଂଖ୍ୟାର ବ୍ୟାପକ ରୂପ। ସଂଖ୍ୟାର ଅନ୍ତର୍ଭୁକ୍ତ ଅଙ୍କମାନଙ୍କର ସ୍ଥାନୀୟ ମାନ ଅନୁଯାୟୀ ଯେଉଁ ଲିଖନକୁ ବୁଝାଯାଏ, ସଂଖ୍ୟାର ବ୍ୟାପକ ରୂପ କହିଲେ ତା'ର ଯେଉଁ ସ୍ଥାନୀୟ ମାନ ଅନୁସାରେ ଯେଉଁ ଲେଖନକୁ ବୁଝାଇଥାଏ। ଯେମିତି 25 ଯେତେବେଳେ ଆମେ ଲେଖିବା ସେତେବେଳେ 5 ଏକକ ସ୍ଥାନରେ, 2 ଦଶକ ସ୍ଥାନରେ ଅଛି, ତେଣୁ 20 + 5 ବା 2 × 10 + 5 × 1। ସେହିଭଳି ଆଉ ଗୋଟିଏ ସଂଖ୍ୟା ଏଠି ନିହା ହେଇଛି 496। 4 ଶତକ ସ୍ଥାନରେ ଥିବାରୁ 400, 9 ଦଶକ ସ୍ଥାନରେ ଥିବାରୁ 9 × 10 ଏବଂ 6 ଏକକ ସ୍ଥାନରେ ଥିବାରୁ 6 × 1। ସେହିପରି ଯଦି ଏ ବି ସି ଥାଏ ତାହେଲେ 100A + 10B + C, ଏଇଭଳି ଏଇଟା ହେଉଛି ବ୍ୟାପକ ରୂପ। ଏଠାରେ ବ୍ୟାପକ ରୂପରୁ କିଭଳି ଆମେ ସଂଖ୍ୟା ଲେଖିବା ସେ ବିଷୟରେ ଜାଣିବା। ଧର 100 × 7 ତାମାନେ 700, ଯଦି ଆକୁ ଆମେ ଯଦି ଲେଖିଦେବା ଧର 700 + 10 + 8, ଯଦି ଏଇଭଳି ଥାଏ ସରି ବା 8 × 1 × 8 ବା 8 ଯେମିତି ଥାଏ ତାହେଲେ ଆମେ ଜାଣିଲେ 710 8 ତାହେଲେ 718। ଆମେ ବିସ୍ତାରିତ ରୂପରୁ ଯେମିତି ସଂଖ୍ୟାକୁ ଅଣାଯାଏ ଏ ଜିନିଷଟା ଅଣାଗଲା। ସେହିଭଳି ଗୋଟେ ଗୋଟେ ବହିରେ ପ୍ରଶ୍ନ ଅଛି 10P + 10Q + R, ଏଇଭଳି ଏଇଟାକୁ ପିଲାମାନେ ଟିକିଏ ଭୁଲ କରନ୍ତି ଯେ କିଭଳି ତାକୁ କରିବେ ଦେଖ। ଏଇଠି ଦେଖ 10 6 କମନ୍ ଅଛି, 10 ଏଠି ବି ଅଛି ଏଠି ବି ଅଛି, ତ ଦଶକ ସ୍ଥାନରେ 2ଟା ଅଛି, ତ 10ଟା କମନ୍ ନେଇ ନିଆଗଲା ଏବଂ P + Q କରିଦିଆଗଲା ଏବଂ +R, ଏଇଟା ହେଉଛି ତା'ର ଯେଉଁ ସାର ବ୍ୟାପକ ରୂପରୁ ସଂଖ୍ୟାକୁ ଅଣାଗଲା। ତାପରେ ବର୍ତ୍ତମାନ ଆମେ ପଢ଼ିବା ସଂଖ୍ୟାକୁ ନେଇ ଖେଳ, ଏଗୁଡ଼ିକ ବହୁତ ମଜାଦାର ଅଛି, ବହିରେ ପଢ଼ିଲେ ଭଲ ଭାବରେ ବୁଝିପାରିବ। ତଥାପି ଏଠି ଆମେ ନେବା ଯେ 2 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ପ୍ରଥମ ଖେଳ। ଦେଖ, ଯେକୌଣସି 2 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ଆମେ ଗୋଟେ 2 ଅଙ୍କ ବିଶିଷ୍ଟ ସଂଖ୍ୟାଟେ ନେବା, ଧରାଯାଉ 27 ବା କ'ଣ ନେଲେ ଛୁଆ ନା କ'ଣ ନେଲେ ନା 27 ନେଲେ, କ'ଣ ନେଲେ 27। ତାପରେ କ'ଣ କହିଛି, ନେଇଥିବା ସଂଖ୍ୟାର ଅଙ୍କଗୁଡ଼ିକର ସ୍ଥାନ ବିନିମୟ କରିବା, ଅର୍ଥାତ୍ ଓଲଟାଇ ଲେଖିବା, କେତେ ହେଇଗଲା 72, 27 ନେଇଥିଲେ 72 ହେଇଗଲା। ତାପରେ ପ୍ରଥମ ଦ୍ୱିତୀୟ ସଂଖ୍ୟାକୁ ମିଶାଇବା, ସେ କହୁଛି 72 + 27, ଯଦି ମିଶାଇଦେବା କେତେ ହେଇଯିବ ତାର ଉତ୍ତର ନା 729, 729 ଅନେଶତ ହେଲା, ମିଶାଣ ଫଳ 11 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ଏଇ ଅନେଶତକୁ ଯଦି ଆମେ 11 ଦ୍ୱାରା ଭାଗ କରିବା ତେବେ 11 × 9 = 9 ଆସିଲା। ତାପରେ କ'ଣ କହୁଛି ଯେ ଏଇଠାରେ କହୁଛି ଯେ ସଂଖ୍ୟା ଦ୍ୱୟର ଯୋଗଫଳକୁ 11 ଦ୍ୱାରା ଭାଗ କଲେ, ଆମେ ବର୍ତ୍ତମାନ ଯଦି ଅନେଶତ ଥିଲା ତାକୁ 11 ଦ୍ୱାରା ଆମେ ଭାଗ କରୁଛେ ତ ଭାଗଫଳ 9 ପଡ଼ୁଛି, କାରଣ ଭାଗଶେଷ କିଛି ରହିବ ନାହିଁ। ଏଇଠାରେ ସେ କହୁଛି ସଂଖ୍ୟାରେ ବ୍ୟବହୃତ ଅଙ୍କ ଦ୍ୱୟର ସମଷ୍ଟି ସହ ସମାନ, ଅର୍ଥାତ୍ ଯଦି ଆମେ 27 ଯେଉଁ ବ୍ୟବହାର କରାଯାଇଥିଲେ 2 + 7 = 9, ଏ ଭାଗଫଳଟି 9 ସହିତ ସମାନ ହେବ। ତାପରେ ସେହିଭଳି ଭାବରେ ଧର ମୁଁ 27କୁ ନେଇକଲି, ତୁମେ 39, 52, 78କୁ ନେଇକି ଖେଳଟା ଖେଳିବ, ବୁଝିଲ ନାହିଁ। ତାପରେ ଦ୍ୱିତୀୟ ଖେଳ, ଯେ ଗୋଟିଏ 2 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଆମେ ଗୋଟେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ସେମିତିକା ଆମେ ଯଦି ସେହି 27କୁ ନେବା, 2 ଅଙ୍କ ବିଶିଷ୍ଟ ସଂଖ୍ୟା 27 ନେଲେ, ତାପରେ କ'ଣ କହିଲା ନା ଅଙ୍କଦ୍ୱୟର ସ୍ଥାନ ପରିବର୍ତ୍ତନ କରି ଗଠିତ ସଂଖ୍ୟାର ବିୟୋଗ ଫଳ, ଅର୍ଥାତ୍ 72, ଯଦି 72 ହେଲା ତାର ବିୟୋଗ ଫଳ, ଅର୍ଥାତ୍ 72 - 27 କ'ଣ ହେଲା ନା 12, 2 × 2 = 7 ଯାଇପାରିବନି, 12, 12 × 7 ଗଲା କେତେ ନା 5। ତାପରେ କିଏ ଆସିଲା ଏଠି 6 ରହିଲା, 6 × 2 ଗଲା 4, 45, ଯାହାକି ସଦାସର୍ବଦା 9 ଦ୍ୱାରା ବିଭାଜ୍ୟ ହେବ, 9 × 5 = 45।
ବୁଝିଲା ନାହିଁ, ସେଇଭଳି ତୁମେ ଅନ୍ୟ ସଂଖ୍ୟା ବି ନେଇପାରିବ, ଅନ୍ୟ ଅଙ୍କକୁ ସଂଖ୍ୟାକୁ ନେଇକି କରିପାରିବ। ଏଠି ଦେଖ, ତାପରେ କହିଲା ସଂଖ୍ୟାଦ୍ୱୟର ବିୟୋଗ ଫଳକୁ ନ ଦ୍ୱାରା ଭାଗ କଲେ। ବର୍ତ୍ତମାନ ସଂଖ୍ୟାଦ୍ୱୟର ବିୟୋଗ ଫଳକୁ ଆମେ ନ ଦ୍ୱାରା ଭାଗ କଲେ, ଭାଗ କଲା ପରେ ଯାହା ଭାଗ ଫଳ ପଡ଼ିବ ସେଇ ଭାଗ ଫଳ, ସେଥିରେ ଯେଉଁ ସଂଖ୍ୟାରେ ଯେଉଁ ଦୁଇଟା ଅଙ୍କ ବ୍ୟବହାର କରାଯାଇଥିଲା ତାର ଅନ୍ତର ଫଳ ସାଙ୍ଗେ ସମାନ, ସାତରୁ ଦୁଇ ଗଲା ପାଞ୍ଚ। ଦେଖ ଏଠି ପାଞ୍ଚ ପଡ଼ିଛି, ଏଠି ବି ପାଞ୍ଚ ଆସିଲା, ବୁଝିଲା ନାହିଁ। ସେହିଭଳି ଭାବରେ ସତର, ଏକୋଇଶ, ସଇଁତିରିଶ, ଛୟାନବେ, ତୁମ ମନରୁ ମଧ୍ୟ ଛୁଆ ସଂଖ୍ୟା ନେଇକି ତୁମେ ଗଢ଼ି ପାରିବ। ଇଏ ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଖେଳ।